दुटा बाहर कला भोजी टाइलानी आज ता भौणी बाहर शुद्ध मूल सब असल कर गोपाटा कुआ गला पाऊनी जेतिक नुगुड़ा आमरी गाँव में माड़ सर कौटी बाहर है कौन है नुगुड़ा जेतिक ये पलाऊ बाबा काई मत कालुवालु करुचु तू ए मिठा गुरा कहु रात दिटा किए मोर ब्रह्मपुर मेडिकल तोते नहीं लोक जब छुआ जन कर ते किए मो बहब मेडिकल बाप बोझा कहीं पार्टी करे बुढ़ा जी मीठा खाई खाऊ कौन असुविधा होगा मऊसा मो बोपाटा को डायबेटिस नीच मसे छुट्टी पड़ा खाऊ देख रमी जब मीठा गुड़ा खा खाई दि मु मर जीवन मुनाथ हो जीवनी मऊसा बुझा बुझा तो चल माधव माधव हरि माधव माधव बाकी सरती साधवानी सकल गल रघु काका से बेदी पाखे कौन बस कर गल जा देख जा हो भाई ना देख टे अरे सुर अरे पिला दीटा जदि कहते कथार तू राजी हो जाऊन कौन पाई कांदुचु कहीं आम पूरा सब बड़े तो अच्छा सुना भूमिका पा जमा कांदालो मु प्रति सप्ताह शाशु न जाए तो देखी आस जमा कांदालो जमा कांदाला हेलो पागल कहीं कमी कांदुचु कह अरे मुँह पर तो भाई पूरा सूरदास अच्छी कहीं तू कादी
ତମେ ସତରେ ମୋତେ ଏ ଘରୁ ବାହାର କରିଛ? ଏରା ଜୀବନ ମୁତ ପକେରେ ଏମିତି ଛାଇ ଭଳି ଆଇକି ରହିଛି। ତମେ ସତରେ ମୋତେ ଏ ଘରୁ ବାହାର କରିଦେଲ? ହେ ପୂଜା, ଏରେ କଥାରେ ଅଛି ପରା, ବିଧିର ବିଧାନ କେ କରିବ ଆଲ ଝିଅ ଜନ୍ମକୁ ତ ପର ଘରକୁ। ହେଲେ ତତେ ମୁଁ କେବେ ପର ପାରିନି ଲୋ ପୂଜା, ପର କରି ପାରିନି ପାରିନି। ଏ ତୁ ପରା ମୋ ଜୀବନ ଭାଇ, ଭଗବାନ ତୋ ଚକା ସିନ୍ଦୁର ଏମିତି ବଜ୍ର କରିଥାନ୍ତୁ, ଆଉ ତୋ ଭତାର ସିନ୍ଦୁର ଏମିତି ଦାଉ ଦାଉ ହେଇକି ଜଳିଥାଉ। ହେଲେ ଭାଇ, ତମ ମନକୁ ଛାଡ଼ି ମୁଁ ସେଠି କେମିତି ରହିବି, କେମିତି ମୋ ଦିନ ମୁଁ କାଟିବି? ପର ଘର ମା, ଦେଖି ଚାହିଁକି ତୁ ସବୁ ସହିଯିବୁ, ସମସ୍ତଙ୍କର ମନ ନେଇକି ତୁ ଚଳିବୁ, ଯେତେ ଝଡ଼ ଝଣ୍ଡା ଆସିଲେ ବି କେବେ ବି ତୁ ଭାଙ୍ଗି ପଡ଼ିବୁନି। ମୁଁ ପରା ଅଛି, ଚିନ୍ତା କେବେ କରିବୁନି। ଆଉ ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁ ତୁ ସହିଯିବୁ, ତୋ ଭାଇର ମନକୁ କେବେ ତୁ ଛୋଟ କରିଦେବୁନି, ଆମ ବଂଶର ବାର ମର୍ଯ୍ୟାଦା ତୁ ସବୁ ସେମିତି ଟେକ ରଖିବୁ। ଆଉ ମନେ ରଖିବୁ ସବୁଠୁ ଗୋଟେ କଥା, ତୋ ଭାଇର ମୁଣ୍ଡକୁ କେବେ ତୁ ତଳକୁ କରିବୁନି, କେବେ କରିବୁନି, କେବେ କରିବୁନି। ମୁଁ ମରିଯିବି ପଛେ, ହେଲେ ମୋ ଭାଇମାନଙ୍କର ମୁଣ୍ଡକୁ ମୁଁ କେବେ ବି ତଳକୁ ହବାକୁ ଦେବିନି। ଆରେ ଡେରି ହଉଛି, ଝିଅକୁ ଶୀଘ୍ର ଶୀଘ୍ର ବିଦା କର। ଆଉ ଅଳ୍ପ ସମୟ ପରେ ମୁଁ ଝିଅ ବିଦା କରିଦେଉଛି। ଆଲେ ପୂଜା, ସେଦିନ ଏଲି ଛୋଳ ପିତା ହେଇଥିଲା କହିଥିଲି ବୋଲି ତୁ ମୋତେ ଲୁହା ଖଡ଼ିକାରେ ପିଟୁଥିଲୁ ନା? ଆଜି ତୋ ଶାଶୁଘର ଚାଲିଯିବୁ, ଆଉ ମୋତେ କିଏ ପିଟିବ ଲୋ, କିଏ ପିଟିବ? ଏଇ ନେଲ ପୂଜା, ଏଇ ଲୁହା ଖଡ଼ିକାରେ ମୋତେ ଥରେ ପିଟି ଦେଲ ପୂଜା, ପିଟ ମୋତେ ପୂଜା, ଏଇ ତୋ ଭାଇର ଜାଣଲ ଏ ପୂଜା, ଏଇ ଆଲୋ ପିଟ ଥରେ। ଯେତେବେଳେ ମୁଁ ରୁଟି ମିଳୁଥାଏ ଯେତେବେଳେ ଲଙ୍କା ହେଇଯାଏ, ଯେତେବେଳେ ବେଲରେ କାଟିରେ ବାଡ଼ଉଥାଉ, ଆଜି ଯେତେବେଳେ ତୁ ତୋ ଶାଶୁ ଘରକୁ ଚାଲି ଯାଉଛୁ, ଆଉ କିଏ ମୋତେ ପିଟିବ ନା ପୂଜା, କିଏ ମୋତେ ପିଟିବ ପୂଜା? ସବୁ ବହି ବହି ସରି ବାଟ
बंधा पक राजी कौन रघु का कंपनी ने कटि कटि मो हार्ट पेसेंट गोटाए अरे परिस्थिति पड़ी के कौन मुझे जमी की बिक्री करके बंधा पकईली हाँ तुम आज केमी कह मुझे जमीटा को बंधा पकईदेवी हाँ केमी तुम कह नाई बोमा मु तुम कथा रखी पारि कि से जमी की बिक्री कर बर तुम अन्य किसी व्यवस्था कर अन्य किसी व्यवस्था भाई देख लो तो तुम भाई को देख लो तो मना कर दे गले सब खाली भाई भाई ठीक ठीक हम अरे सुरटा जहाँ बुझी थी सैया
ତାକୁ ବୁଝେଇବ କିଏ? ସେ କ'ଣ କାହା କଥା ଶୁଣିବ? ତାହେଲେ ତାହେଲେ ଆମେ ଏବେ କ'ଣ କରିବ ବନାଳୀ? ଭିକ ମାଗିବ ଭିକ ବନାଳୀ, ଏକଦମ ବୁଲି ବୁଲି ଭିକ ମାଗିବ ତମେ। ହଁ ମୁଁ ବନାଳୀ ରଙ୍ଗୀନ ପ୍ରଜାପତି ରଙ୍ଗିଲା ରାଣୀ, ମୋ ସହିତ ଯିଏ ଟକ୍କର ଦିଏ ମୁଁ ତା ରଙ୍ଗ ଛଡ଼ାଇ ଦିଏ। ୟୁଜଲେସ୍, ଅଲ୍ ଆର୍ ୟୁଜଲେସ୍। ବୋହୂମା ତମେ ଦେଖିବ କାକା, ଏ ଅପମାନର ଜବାବ ମୁଁ ହାତରେ ନ ଦେଇ ଭାତରେ ଦେବି ଭାତରେ। ଏବେ ଏବେ ଆମେ କ'ଣ କରିବା ମନେ? ହଁ ମୋର କେବଳ ସେଇ ଚିନ୍ତା, ତମ ଭଳି ଭତୃଭକ୍ତି ଲକ୍ଷ୍ମଣ ମାନେ ଏମିତି ଚିନ୍ତା କରିଥାନ୍ତି, ହେଲେ ରାମଚନ୍ଦ୍ର ମାନଙ୍କୁ ସେମାନଙ୍କୁ କିଛି ବି ଫରକ ପଡ଼େ ନା। ତମେ କ'ଣ କରିପାରିବ? ମୁଁ ବନାଳୀ ରଙ୍ଗୀନ ପ୍ରଜାପତି ରଙ୍ଗିଲା ରାଣୀ, ମୋ ସହିତ ଯିଏ ଟକ୍କର ଦିଏ ମୁଁ ତା ରଙ୍ଗ ଛଡ଼େଇ ଦିଏ। ତେଣୁ ପୁଚୁର ବୋଲି ମୁଁ ବହୁତ ସମ୍ମାନ ଦେଲି, ହେଲେ ଆଉ ନୁହଁ କାକା, ଏଣିକି ତମେ ଦେଖିବ ଉଚାଣି ବୋହିବ ଏ ଯମୁନା ନଈ। ବନ୍ନା ମୁଁ ବନ୍ନାରେ ହେରା, ଦୁଇଟା ଗାଈ ତିନିଟା ଛଡ଼ାରେ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ, ଆଉ ଏବେ ଏ ରାଜଧାନୀର ମାଫିଆ ଡନ୍। ମୋ ସାଙ୍ଗରେ ଯିଏ ବେଇମାନି କରେ ମୁଁ ତା ସହିତ ସେଇ ଗାଈଆଳ ବାଡ଼ିରେ ସବୁ କଥା ବୁଝିଦିଏ। ମୁଁ ଯେତେ ବୁଝିଲି ବି ଭାଇ ମୋ କଥା ବୁଝିଲେନି, ମୁଁ ଏବେ କ'ଣ କରିଥାନ୍ତି? ଏ ସେଗୁଡ଼ା ମୁଁ କିଛି ଶୁଣିବିନି, କାଲି ସୁଦ୍ଧା ମୋର 50,00,000 ଦରକାର। ବାନା ରାଗିଲା ବେ। ହେଲେ ଭାଇ ଆମେ ବହୁତ ପ୍ଲାନ୍ କରିଥିଲୁ, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଗଲା, ଆମେ ଏବେ କ'ଣ କରିବୁ ଭାଇ? ଏ ବିପିର ବ୍ରେନ୍ କହୁଛି ତା ମୁଣ୍ଡରେ କିଛି ପ୍ଲାନ୍ ଅଛି ନା? ଏ ବିପି କ'ଣ କହୁଛୁ କହ। ମୁଁ କ'ଣ କହୁଥିଲି କି, ଜ୍ୱାଇଁ ପୁଅ ତ ଆମର ବ୍ୟାଙ୍କ କେସିଓର, ଠିକ୍ କଥା, ଯଦି ବ୍ୟାଙ୍କ ମ୍ୟାନେଜରକୁ ହାତ କରି ଦିଅନ୍ତେ କାମଟା ଚଳିଯାଆନ୍ତେ ନା? କିଛି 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 ନାହିଁ, ସେମିତି କିଛି ନାହିଁ, ମାତ୍ର ଦୁଇଦିନ ବ୍ୟାଙ୍କ ଛୁଟି, ସେ ଦୁଇଦିନ ଭିତରେ କାମଟା ଆଡ଼ଜଷ୍ଟ କଲେ ମଣ୍ଡି ନେଇକି ଆମେ ଆକାଉଣ୍ଟ ଥୋଇଦେବା। ଦେଖ ଦେଖ ମୁଁ ମଉସା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଆମେ ଯଦି ଏମିତି କରିବା ତାହେଲେ ନ କରିବା ଯଦି ଆମେ ହଇରାଣ ହେଇଯିବ ନା ନାହିଁ? ମଉସା କଥା ମାନିଯାଅ ପ୍ଲିଜ, ମଉସା କଥା ମାନିଯାଅ, ତା ନହେଲେ ଆମେ ହଇରାଣ ହେଇଯିବାନି ପ୍ଲିଜ। ମୋ ଗେଲାଟା ପୁରା ତମେ ମାନିଯାଅ, ଯାହା ହଉ କାମଟା ମୋର ଚଳିଯିବ। ଓହୋ କେତେ ଟେନସନରେ ମୁଁ ଥିଲି, କେତେ ଅସୁବିଧା ହେଇଥାନ୍ତା। ହେଲେ ଯଦି କିଛି ଅସୁବିଧା ହୁଏ? ବାନା ବାନା ବେହେରା ଅଛି ମାନେ କିଛି ଅସୁବିଧା ନାହିଁ, ଚିନ୍ତା କର ନା, ସବୁ ସୁବିଧା ତୋର କରିଦେବି। ହଉ ଠିକ୍ ଅଛି, ଆସ ଆମେ ଏବେ ଆସୁଛୁ, ଆସ ବନାଳୀ। ଆଜ୍ଞା ଏମିତି ଲାଗିଲା ପୁରା ପୁରି ଗୁଆ ଘିଅ। ଯେତେ ଭାବିଲି କହିବି କହିବି ବୋଲି ହେଲେ ମୋ ତଣ୍ଟି ଯାକେ ଆଉଛି, ପୁଣି ତଣ୍ଟି ଟୁ ପେଟ ଯାଏ ଭୁଲ ପଳଉଛି।
ହଁ ଲୋ ରାସନ ଆଜି କିନ୍ତୁ ମୁଁ କହିବି ମୁଁ କଣ କହୁଥିଲି କି ରାସନ କୁହ କୁହ ତତେ ଦେଖିଲା ଦିନ ମତେ କାଲି ସତରେ ତ ମଉସା ତମେ ବୁଢା ହେଇ ସତରେ ଗୋଟେ ପ୍ରେମ ରୋଗ ହେଇଯାଇଛି ସତେଲର ରାସନ ତୁ ମୋ ଘରେ ରହିଲା ଦିନଠୁ ଏ ରୋଗଟା ଖାଲି ବଢି ବଢି ତାହେଲେ କଣ କରିବା କହୁନ କରିବା ମୁଁ ଆଖି ବୁଝି ତତେ ଯଦି ଟିକେ କୁଣ୍ଢେଇକି ଧରିବି ରୋଗଟା କମିକି ଆଗରୁ ତ କିରଣ ଛଡ଼ାଉଥିଲୁ ଏବେ କଣ ଘଣ୍ଟା ଘଣ୍ଟି କରୁଛୁ ଡାଡି ତମେ କଣ ଡ୍ରେସ୍ ଦେଖି ଜାଣିପାରୁନ ତମ ପୁଅ ଏରିଆ ଥାନାରେ କନଷ୍ଟେବଲ ଚାକିରି ପାଇଛି ଆଉ କଣ ଡେଲିକି ବଜାଉଛି ଯେ କିରଣ ଛଡ଼େଇବି ଏଥର ଖାଲି ଏଇ ରୁଲ ବାଡ଼ିରେ ନଗେଇକି ବାଜିଯିବ କଣ କହୁଛୁ ଏରେ ମୁଁ ବୁଢ଼ା ଟୋକାଇଲି ଯେ ବୁଢ଼ା କହୁଥିଲା ମୁଁ ଟୋକାଇଛି ଭଲ ହେଲା ଭଲ ହେଲା ମୋ ପୁଅଟା ଥାନାରେ ଚାକିରି କଲା ଆଉ ମତେ କେହି ଆଖି ଉଠେଇ ଦେଖିବେନି ଆଉ ମୋର ଗୋଟେ ଟେନସନ ଗଲା ଏ ମଉସା ତାହେଲେ ଏଥର ବେପାର ଜମିଲା ଜମିବ ମୁଁ ଯାଉଛି ଏଇ କଥାଟା ଚାରିଆଡେ କହିଦେବି ଗାଁ ସାରା ମିଠା ଟିକେ କିଣିବି ମାନେ ଦେଖ କଣ କହୁଛୁ କୋଟି ଆଉ ଡେରି କାହିଁକି ପାଖକୁ ଆସୁନି ପ୍ରେମ ଆରମ୍ଭ ତାହେଲେ ବହି ଜମିବ ସତରେ ପୂଜା ତମେ ଆମ ଘରକୁ ଆସିଲେ ଦିନଠୁ ନା ଆମ ଘରେ ଯେମିତି ଖାଲି ମରୁଭୂମିଟା ନା ପୁରା ଫୁଲ ପାଲଟି ଯାଇଛି ଥାଉ ଥାଉ ଆଉ ଦେଖି କଥା କେବେ କିଛି ଦରକାର ନାହିଁ ସବୁ ସ୍ତ୍ରୀମାନଙ୍କୁ ତାଙ୍କ ସ୍ୱାମୀମାନେ ଏମିତି ହିଁ କୁହନ୍ତି ନାଇଁ ପୂଜା ସମସ୍ତଙ୍କ ଠାରୁ ମୁଁ ଟିକେ ନିଆରା ଆଉ ବାପାଙ୍କ ଭାଷାରେ ତମେ ହେଉଛ ବହୁ ନମ୍ବର ୱାନ୍ ଆଚ୍ଛା କାଇଁ ଏବେ ତ ମୁଁ ଜାଣିନଥିଲି
କ'ଣ ମୋ କଥା ବିଶ୍ୱାସ ହଉନି? ବିଶ୍ୱାସ ହବ କେମିତି? ହଉ ଆଉ ଟିକେ ପାଖକୁ ଆସ, ତାହେଲେ ମୁଁ କହିବି ତମ କଥା ବିଶ୍ୱାସ କରିବ। ମୋ ପାଖକୁ ଯିବିନି, ତମେ ଏଇଠି କୁହ। କାହିଁ ଆମେ କ'ଣ ଏତେ ଖରାପ? ନାହିଁ ଯେ। ଆଚ୍ଛା ଠିକ୍ ଅଛି କୁହ। ଆଉ ଟିକେ ଆସ। ନାଇଁ ମା, ଆଉ ଟିକେ। ନାଇଁ ନାଇଁ, ଆଠୁ ଅଧିକ ଆଉ ଯାଇହବନି। କହିବାରେ ସେଇଠି କୁହ, ନହେଲେ ମୁଁ ମୋର ଚାଲିଲି। ଆରେ ବାବା, ପାଖକୁ ନହେଲେ କାନରେ କହିବି କେମିତି? ଏତେ ବଡ଼ କଥାଟା ସମସ୍ତେ ଶୁଣିଦେବେ ନା ନାଇଁ? କାନରେ କହିବ? ହଁ ଦେଖ, ଜମା ସେ ଦୃଷ୍ଟି ଦୃଷ୍ଟି କିଛି ବି କରନି। ତମର କିଛି ସାଧାରଣ ଜ୍ଞାନ ନାହିଁ? ସେପଟେ ବାପା ଉଠିଲେଣି, ବଡ଼ ଭାଇ ଘରେ ଅଛନ୍ତି, ଆଉ ତମେ କହୁଛ ମୋ ପାଖକୁ ଆସ ମୁଁ କାନରେ କହିବି? କିଛି ଦରକାର ନାହିଁ, ଏଇଠି କୁହ। ଏ ପୂଜା, ନୂଆ ନୂଆ ବାହାଘର ଆଉ ପ୍ରେମର ପ୍ରଥମ ଛୁଆଁ, ଏ କଥା କିଏ ନ ଜାଣିଛି କହିଲ? ବାପା ଭାଇ ଥାଆନ୍ତୁ, କିଛି ନାହିଁ। ତମେ ନା ବହୁତ ସୁନ୍ଦର। ଆଜ୍ଞା।
सबु ऋतु लागे भगुण भगुण Thank you.